ଓଡ଼ିଆ ଇ ପତ୍ରିକା ଶୁଭବଲ୍ଲଭର ତୃତୀୟ ସଂସ୍କରଣରେ ଜ୍ୟୋତିରଞ୍ଜନ ସାହୁଙ୍କ ରଚିତ ଏକ ଆତ୍ମଚିନ୍ତନ ସ୍ୱଚ୍ଛ ଭାରତ। ଆଜ୍ଞା, ଆପଣମାନେ କିଛି ବର୍ଷ ହେଲା ସ୍ୱଚ୍ଛ ଭାରତର ସ୍ଲୋଗାନଟି ବହୁଳ ମାତ୍ରାରେ ଶୁଣୁଥିବେ, କିନ୍ତୁ ଜାଣନ୍ତି ଏହି ସ୍ଲୋଗାନଟି ବହୁ ପୁରାତନ, ଆମର ଏବେ ଏବେ ଏହା ସହିତ ପରିଚିତ ହୋଇଛି। ଯାହା ବି ହେଉ, ପରିଚୟଟା ତ ହୋଇଯାଇଛି, ଏବେ ଆଉ ଏହା ଆମ ପାଇଁ ନୂଆ ନୁହେଁ। କାହିଁକି ନା ଟିକସ ନାଁରେ ଏହା ଆମ ସ୍ପୋର୍ଟସଟିକୁ ବି ହାଲୁକା କରିଦେଉଛି। ସ୍ୱଚ୍ଛ ଭାରତର ସବୁଠାରୁ ମଜା କଥାଟି ହେଲା ହାତରେ ଝାଡ଼ୁଟିଏ ଧରି ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା। ଏଇ ତ କିଛି ଦିନ ଆଗରୁ ଆମ ଅଫିସରେ ସ୍ୱଚ୍ଛ ଭାରତ ନାଁରେ ସଫେଇ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା। ସଫେଇ ଅପେକ୍ଷା ଝାଡ଼ୁ ଧରି ଫଟୋ ଉଠାଇବା ମୁହଁଟା କାହିଁକି କେଜାଣି ଟିକିଏ ଅଧିକା ଥାଥିବା ପରି ଲାଗୁଥିଲା ମୋତେ। ମୁଁ ବି କେମିତି ସେଥିରୁ ବାଦ ପଡ଼ିଥାନ୍ତି, ଖୁବ୍ ଗର୍ବରେ ଝାଡ଼ୁ ଟିକିଏ ଧରି ଭଲ ଭଲ ଦୁଇ ଚାରିଟା ପୋଜ୍ରେ ଫଟୋ ଉଠାଇଲି, କିନ୍ତୁ ଅପଲୋଡ଼ କରିବାକୁ ଇଚ୍ଛା ହେଲାନି। ସେତେବେଳେ ଭାବୁଥିଲି ଯଦି ଏହି ସ୍ଲୋଗାନଟା ରାଜରାଜୁଡ଼ା ସମୟରେ ହୋଇଥାନ୍ତା ତେବେ ବୋଧହୁଏ ଆମେ ଗଜପତି ମହାରାଜାଙ୍କୁ ଅପମାନିତ ହେବାକୁ ପଡ଼ିନଥାନ୍ତା, କି କାଞ୍ଚି ଅଭିଯାନର ଯୁଦ୍ଧଟା ମଧ୍ୟ ଆବଶ୍ୟକତା ପଡ଼ିନଥାନ୍ତା। ଆଉ ସବୁଠାରୁ କୌତୂହଳ ଏଇଟା ହେଇଥାନ୍ତା ଯେ ଏହି ଅସ୍ପୃଶ୍ୟ ଦଳିତ ଆଦି ଶବ୍ଦର ଉତ୍ପତ୍ତି ମଧ୍ୟ ହୋଇନଥାନ୍ତା, କି ଆଜିର ଯୁବପିଢ଼ି ରିଜର୍ଭେସନ୍ କିମ୍ବା କୋଟାର ଚକ୍ରବ୍ୟୂହରେ ଫସୁନଥାନ୍ତେ। ମୁଁ କିଛି ଭୁଲ କହିଦେଲି କି ଆଜ୍ଞା? ଯଦି ମୁଁ ଭୁଲ, ତେବେ ମୋତେ ଭୁଲ ବୁଝିବେ ନାହିଁ, ହୁଏତ ମୋ ଚିନ୍ତାଧାରା ଭୁଲ ହୋଇଥାଏ ପାରେ। ତେବେ ଛାଡ଼ନ୍ତୁ ସେ କଥା, ଏବେ ଆଲୋଚନା କରିବା ସ୍ୱଚ୍ଛ ଭାରତ ବିଷୟରେ। ସେଦିନ ସକାଳୁ ସକାଳୁ ମୁଁ ଅଫିସରେ ସ୍ୱଚ୍ଛ ଭାରତ ଅଭିଯାନ ସାରି ପେଟେ ଟିଫିନ୍ ଖାଇଦେଇ ଘରକୁ ଆସିଲି। ଘରେ ଧର୍ମପତ୍ନୀ ମହାଶୟା ମୋ ଉପରେ ରାଗି ଖପା, କାହିଁକିନା ଘରେ ପହଞ୍ଚିବାରେ ମୋର ଟିକିଏ ବିଳମ୍ବ ହୋଇଯାଇଥିଲା। ସେଦିନ ଥିଲା ମୋ ପୁଅ ସୁନୁର ଜନ୍ମଦିନ। ପ୍ଲାନିଂ ଥିଲା ସକାଳୁ ସକାଳୁ ଶୀଘ୍ର ଗାଧୋଇ ପାଧୋଇ ପୁଅ ଆଉ ପତ୍ନୀଙ୍କୁ ନେଇ ଶିବ ମନ୍ଦିର ଯିବା ପୂଜା କରିବାକୁ, କିନ୍ତୁ ମୋର ବିଳମ୍ବଟା ସବୁକିଛି ଗଡ଼ବଡ଼ କରିଦେଇଥିଲା। ତଥାପି ମୁଁ କାଳ ବିଳମ୍ବ ନକରି ଗାଧୋଇ ପାଧୋଇ ଶୀଘ୍ର ବାହାରି ପଡ଼ିଲି ମନ୍ଦିର ଯିବାକୁ। ତରତର ହୋଇ ମନ୍ଦିରରେ ପହଞ୍ଚି ଗାଡ଼ିରେ ଓହ୍ଲାଇ ପଡ଼ି ଦୌଡ଼ିଗଲି ଭୋଗ ପାଇଁ ମନ୍ଦିର ପାଖ ଫଳ ଦୋକାନକୁ। ସେ କଦଳୀ, ନଡ଼ିଆ ଆଉ ତିନି ଚାରି ପ୍ରକାର ଫଳ ତଥା ଧୂପ ଦୀପ ଦୁଇଟି ପଲିଥିନ ଭିତରେ ଭର୍ତ୍ତି କରି ପୁରାଇ ଦେଇ ମୋ ଦୁଇ ହାତକୁ ଟେକିଦେଲା। ସେସବୁକୁ ମୁଁ ନେଇ ଧରାଇଦେଲି ମୋ ସହଧର୍ମିଣୀଙ୍କ ହାତରେ। ଟିକିଏ ବିଗିଡ଼ି ଯାଇ ସିଏ ପଚାରିଲେ, ତମେ କ'ଣ ମନ୍ଦିର ଭିତରକୁ ଯିବନି? ମୁଁ ନୀଲଜଙ୍କ ପରି ହସି ଦେଇ କହିଲି, ଆରେ ସକାଳୁ ସକାଳୁ ପେଟ ପୂଜା ସରିଯାଇଛି। ଆଉ ଅଧିକ କିଛି ନ କହି ପତ୍ନୀ ମହାଶୟା ପୁଅକୁ ଧରି ତମତମ ହୋଇ ମନ୍ଦିର ଭିତରକୁ ଚାଲିଗଲେ। ହଠାତ୍ ମୁଁ ଦେଖିଲି, ଆରେ ବ୍ୟସ୍ତତା ଭିତରେ ମୋ ବାମ ହାତରେ ଥିବା କଦଳୀ ଜରିଟା ସୁନୁ ମାଆକୁ ଦେବାକୁ ଭୁଲି ଯାଇଛି, ପଛରୁ ଡାକିଲେ ପତ୍ନୀ ଆହୁରି ବିଗିଡ଼ିବେ। ତେଣୁ ମୁଁ କିଛି ନ କହି ଚୁପଚାପ କଦଳୀ ଜରିଟା ଧରି ମନ୍ଦିର ପାହାଚ କଡ଼ରେ ଠିଆ ହେଲି। କିଛି ସମୟ ସେଇଠି ଛିଡ଼ା ହୋଇଥିବି କି ନାହିଁ ମୁଁ ଲକ୍ଷ୍ୟ କଲି, ମନ୍ଦିର ପାଚେରୀ କଡ଼ ନାଳ ପାଖରେ ନୁଖୁରା ବାଳର ଦୁର୍ବଳ ପିଲାଟିଏ ଏକ ଲୟରେ ମୋ ହାତକୁ ଚାହିଁଛି। ମୁଁ ତା ପାଖକୁ ଯାଇକି ପଚାରିଲି, କ'ଣ କିରେ ଭୋକ ଲାଗୁଛି, ଖାଇବୁ? ମୁଁ ଭାବୁଥିଲି ସେଇ ଜରିଏ କଦଳୀ ଯାକ ସେଇ ପିଲାଟାକୁ ଖାଇବାକୁ ଦେଇଦେବି। ମୋ କଥା ଶୁଣି ସେ ପିଲାଟି କିନ୍ତୁ କହିଲା, ନା ଆଜ୍ଞା ମୋତେ ଭୋକ ନାହିଁ, ମୋର କିଛି ଖାଇବା ଦରକାର ନାହିଁ। ପିଲାଟିର ଏପରି ସ୍ପଷ୍ଟ କଥାରେ ମୁଁ ରୋମାଞ୍ଚିତ ହୋଇଉଠିଲି। ଏଥର ମୁଁ ସ୍ନେହରେ ତାକୁ ପଚାରିଲି, ଆଚ୍ଛା ତାହେଲେ କ'ଣ ଟଙ୍କା ନେବୁ? ଏଥର ପିଲାଟି ଧୀର ଗଳାରେ କହିଲା, ସାର୍ ମୋର କିଛି ଦରକାର ନାହିଁ, ମୋର ସେ ଜରିଟା ଦରକାର। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ଆରେ ଜରିଟା ନେଇ କ'ଣ କରିବୁ? ତୁ କ'ଣ ବୁଲି ବୁଲି ଜରି ଗୋଟାଉ? ପିଲାଟି କହିଲା, ନା ସାର୍ ମୁଁ କାହିଁକି ବୁଲି ବୁଲି ଜରି ଗୋଟାଇବି, ମୁଁ ତ ଜରି ସଫା କରୁଛି। ପିଲାଟିର ଏହି କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇ ତା ମୁହଁକୁ ଚାହିଁ ରହିଥିଲି। ପୁଣି ପିଲାଟିକୁ ପଚାରିଲି, ଆଚ୍ଛା କହିଲୁ ଏ ଜରି ଗୋଟାଇ ତୋତେ କି ଲାଭ ମିଳୁଛି? ମୋ ମୁହଁକୁ କିଛି ସମୟ ଧରି ଚାହିଁ ରହିବା ପରେ ପିଲାଟି କହିଲା, ବୁଝିଲେ ସାର୍ ଏ ମନ୍ଦିରକୁ ବହୁତ ଲୋକ ଆସନ୍ତି,
ସମସ୍ତେ ଖାଲି ମାଗନ୍ତି ଠାକୁରଙ୍କୁ, ସମସ୍ତେ ସ୍ୱାର୍ଥପରଗୁଡ଼ା, ଦେଖୁନାହାନ୍ତି ନିଜର ଭଲ ପାଇଁ କେମିତି ଠାକୁରଙ୍କ ଆଗରେ ବିକଳ ହେଇ ପଡ଼ୁଛନ୍ତି, ସେ ପଥର ଷଣ୍ଢଟା କାନରେ କ'ଣ ସବୁ କହି କହି ମୁଣ୍ଡିଆ ମାରୁଛନ୍ତି, ସେହି ପଥର ଷଣ୍ଢଟାକୁ କଦଳୀ ନଡ଼ିଆ କେତେ କ'ଣ ଖୁଆଇ ଦେଉଛନ୍ତି। ହେଲେ ଥରଟିଏ ବି ଆଗ ପଛ ଚିନ୍ତା ନକରି ପ୍ଲାଷ୍ଟିକ ଜରି ଭିତରେ କଦଳୀ ଚୋପା, ଅନାବଶ୍ୟକ ଫଳପତ୍ର ସବୁକୁ ଭରିଦେଇ ଏଇଠି ଫିଙ୍ଗି ଦେଇ ଚାଲିଯାଉଛନ୍ତି। ସେହି ଫଳପତ୍ର ଚୋପା ଆଦିକୁ ଗାଈ ବାଛୁରୀ ସବୁ ଖାଉଛନ୍ତି, ଖାଲି ଖାଉନାହାନ୍ତି ତାକୁ ଖାଇ ସେମାନେ ମରିଯାଉଛନ୍ତି। କାହିଁକି ନା ସେ ପଶୁଗୁଡ଼ା କ'ଣ ବୁଝନ୍ତି ଖାଦ୍ୟ କ'ଣ ଆଉ ଅଖାଦ୍ୟ କ'ଣ। ଖାଉ ଖାଉ ସେ ପ୍ଲାଷ୍ଟିକ ଜରିକି ମଧ୍ୟ ଖାଇଦେଉଛନ୍ତି। କିଛି ଦିନ ଆଗରୁ ଆମର ଦୁଧିଆଳି ଗାଈଟାର ପେଟଟା ହଠାତ୍ ଫୁଲିଗଲା, କିଛି ଔଷଧ କାମ କଲା ନାହିଁ। ଶବ ବ୍ୟବଚ୍ଛେଦ ପରେ ଡାକ୍ତରବାବୁ କହିଲେ ତା ପେଟରୁ 2 ବସ୍ତା ପାଖାପାଖି ଜରି ବାହାରିଲା। ସେ ଗାଈର କ୍ଷୀର ବିକି ଆମେ 2 ପଇସା ପାଉଥିଲୁ। ସେ ଚାଲିଗଲା ପରେ ମୋ ବାପା ବହୁତ ମନ ଦୁଃଖ କରିଛନ୍ତି। ଖାଲି ବାପା କାହିଁକି, ସେ ଗାଈଟିର କଳା ବାଛୁରୀର ହମ୍ବା ରଡ଼ିରେ ଭାରି ହୋଇପଡ଼ୁଛି ଅସହ୍ୟ ଯନ୍ତ୍ରଣା। କେତେଥର ଯେ ବାଛୁରୀଟି ତା ମାଆର ମଲା ମୁହଁକୁ ଚାଟି ତାକୁ ଉଠାଇବାକୁ ଚେଷ୍ଟା କରୁଥାଏ ତାର ହିସାବ ନାହିଁ। ସତ କୁହନ୍ତୁ ତ ସାର୍, ଏ ଭକ୍ତମାନେ ଶିବ ପୂଜି ପୁଣ୍ୟ ଅର୍ଜନ କରୁଛନ୍ତି ନା ଗୋହତ୍ୟା କରି ପାପ ଅର୍ଜନ କରୁଛନ୍ତି? ସେ କୁନି ବାଛୁରୀର ଦୁଃଖ ଦେଖି ମୁଁ ଆଉ ସହିପାରିଲିନି। ଆଉ କୌଣସି ଗାଈ ବାଛୁରୀ ସେ ପ୍ଲାଷ୍ଟିକ ଗୁଡ଼ା ଖାଇ ଯେପରି ମୃତ୍ୟୁବରଣ ନ କରନ୍ତି ସେଥିପାଇଁ ମୁଁ ଚିନ୍ତା କଲି ସକାଳୁ ସ୍କୁଲ ଯିବା ଆଗରୁ ଘଣ୍ଟାଏ, ଆଉ ସ୍କୁଲରୁ ଫେରି ଆସିବା ପରେ ଘଣ୍ଟାଏ ଜରି ଗୋଟାଏ ତାକୁ ଜଳାଇ ଦେବି। ଲୋକ କହନ୍ତି ଗାଈ ବାଛୁରୀ ସବୁ ଘରେ ବାନ୍ଧି ରଖୁନ, କେତେଦିନ ବାନ୍ଧିବୁ ସାର୍? ଚରିବୁଲିଆ ପ୍ରାଣୀ ସେମାନେ, ତାଙ୍କ ଚାରଣ ଭୂଇଁକୁ ଆମେ ନଷ୍ଟ କଲେ ସେମାନଙ୍କର ଦୋଷ ବା କ'ଣ? ଦିନେ ଯେଉଁଠି ଏମାନଙ୍କ ଚାରଣ ଭୂଇଁ ଥିଲା ସେଇଠି କେଇଟା ବର୍ଷରେ ବଡ଼ ବଡ଼ କୋଠାଘର ତିଆରି ହୋଇଗଲା। କୋଠାଘର ହେଲାନି ଯେ ତା ଆଖପାଖରେ ପରିବେଶକୁ ବି ନଷ୍ଟ କରିଦେଲା, ଚାରିଆଡ଼େ ଅଦରକାରୀ କାଗଜ ଆଉ ପ୍ଲାଷ୍ଟିକ। ବାସ୍ ସେଇଥିପାଇଁ ଏ ମନ୍ଦିର ତଥା ଏହାର ଆଖପାଖର ଚାରଣ ଭୂଇଁରେ ଥିବା ପ୍ଲାଷ୍ଟିକ ଜରି ଆଉ କାଗଜ ସଫା କରିବା କାମରେ ଲାଗି ପଡ଼ିଛି। ସଫେଇ ବି ହେଉଛି ଆଉ ସେଇ ବାହାନାରେ ମୋର ଖେଳ ବି ହୋଇଯାଉଛି, ଆଉ ବାକି ରହିଲା ଲାଭ କ୍ଷତିର ହିସାବ। ଏ ହିସାବରୁ ମୋତେ କ'ଣ ମିଳିବ ସାର୍? ଆଉ କ'ଣ ମୋ ବାଛୁରୀ ହମ୍ବାରଡ଼ିରେ ତାର ମାଆ ଫେରି ଆସିବ ନା ମୋ ବାପାଙ୍କର ଝାଉଁଳି ପଡ଼ିଥିବା ମନଟା ବୁଝିଯିବ? କିନ୍ତୁ ହଁ, ମୋର ଜରି ଗୋଟେବା ଦ୍ୱାରା ଆଉ କାହାରି ଗାଈ ଅଖାଦ୍ୟ ଗୁଡ଼ା ଖାଇବେନି କି ତାର କ'ଣ ବାଛୁରୀକୁ ଆଉ ମାଆ ଛଣ୍ଡ ହେବାକୁ ପଡ଼ିବନି। ତା କଥା ଶୁଣୁ ଶୁଣୁ ମୁଁ ସତେ ଯେପରି ସମ୍ମୋହିତ ହୋଇପଡ଼ିଥିଲି। ମନେ ମନେ ଭାବିଲି ଏ ପିଲାଟିର ଗୋଟାଏ ଫଟୋ ଉଠାଇବି। ପିଲାଟିର କଥା ସରିବାରୁ ମୁଁ କହିଲି, ବାବାରେ ତୁମ ଘର ବି ଉଠି, ତୁମର ଏଇ ମହତ୍ କାମ ପାଇଁ ତୁମେ ପୁରସ୍କାର ପାଇବା କଥା। ମୋର କଥା ଶୁଣି ପିଲାଟି ହସିଦେଇ କହିଲା, ସାର୍ ମୁଁ ଏ ମନ୍ଦିର ଯୋଗାଳୀଙ୍କ ପୁଅ, ଏଇ ପାଖରେ ଆମ ଘର। ସାର୍ ଜାଣନ୍ତି, ନନା କହନ୍ତି ଭଲ କାମ ଏମିତି କରିବ ଯେମିତି ବାମ ହାତ ବି ନ ଜାଣିପାରେ ଡାଣ ହାତର କାମ କ'ଣ ଚାଲିଛି। ତେଣୁ ପୁରସ୍କାର କଥା ଆସୁଛି କୁଆଡ଼ୁ? ତେବେ ଏକଥା ସତ ଯେ ଯେଉଁଦିନ ଏ ମନ୍ଦିରକୁ ଆସୁଥିବା ସୁଟ୍ ବୁଟ୍ ପିନ୍ଧା ପାଠପଢ଼ା ବାବୁମାନେ ତାଙ୍କ ପାଠପଢ଼ାକୁ ସାର୍ଥକ କରି ଏ ମନ୍ଦିର ଅଗଣା ଆଉ ତା ଆଖପାଖର ପରିବେଶକୁ ସ୍ୱଚ୍ଛ କରିଦେବେ, ସେହିଦିନ ମୁଁ ମୋର ପୁରସ୍କାର ପାଇଯିବି। ତାର ସରଳ ଉତ୍ତରଟା ଭିତରେ ଲୁଚି ରହିଥିବା କଟାକ୍ଷକୁ ଶୁଣି ମୁଁ ମୋ ମୁଣ୍ଡ ଚୁଟିକୁ ହାତରେ ସାଉଁଳେଇ ଦେଉ ଦେଉ କଦଳୀ ଫିଣାଟି ତା ହାତରେ ସ୍ନେହରେ ଧରାଇଦେଲି। ଅଭ୍ୟାସ ବଶତଃ କଦଳୀ ଥିବା ପଲିଥିନ୍ଟା ଫିଙ୍ଗି ଦେବା ପାଇଁ ମୋ ହାତରେ ଚାଲିଗଲା ବେଳେ ମୁଁ ହଠାତ୍ ତାକୁ ଅଟକାଇ ଦେଲି। ମୋର ଅଟକି ଯାଇଥିବା ପଲିଥିନ୍ ଧର ହାତକୁ ଦେଖି ପିଲାଟି ହସିଦେଲା। ମୁଁ ବି ତାକୁ ଦେଖି ହସିଦେଇ ପଲିଥିନ୍ଟିକୁ ପକେଟ୍ରେ ପୁରାଇଦେଲି। ମୋର ଏତାଦୃଶ କାମରେ କିନ୍ତୁ ପିଲାଟିର ମନରେ ଭାସି ଯାଇଥିଲା ଆତ୍ମସନ୍ତୋଷ। ମୁଁ ତା ପାଖରୁ ଫେରି ଆସୁ ଆସୁ ଚିନ୍ତା କରୁଥାଏ, ସେଥିରେ କାମଟିଏ କର୍ତ୍ତବ୍ୟ ଭାବି କରାଯାଏ, ଦେଖେଇବା ପାଇଁ ନୁହେଁ। କର୍ତ୍ତବ୍ୟ କରିବା ଲୋକ କର୍ତ୍ତବ୍ୟ କରିଯାଏ, ଆଉ ଦେଖେଇ ହେବା ଲୋକର ଆଶା ସବୁବେଳେ ଥାଏ ପୁରସ୍କାରରେ। ଯଦି ସମସ୍ତେ କର୍ତ୍ତବ୍ୟର ପରିଭାଷା ବୁଝିପାରନ୍ତେ ତାହେଲେ ବୋଧହୁଏ ସ୍ୱଚ୍ଛ ଭାରତ ପରି ଅନେକ ଅଭିଯାନର ଆବଶ୍ୟକତା ନଥାନ୍ତା। ଏହିସବୁ କଥା ଭାବୁ ଭାବୁ ମୁଁ ଅନ୍ୟମନସ୍କତାରେ କେତେବେଳେ ମୋର ସ୍ୱଚ୍ଛ ଭାରତ ଫଟୋଗୁଡ଼ାକୁ ମୋବାଇଲରୁ ଡିଲିଟ୍ କରିସାରିଥିଲି। ଘରେ ପହଞ୍ଚି ପତ୍ନୀ ମହାଶୟଙ୍କ ମନ ଟିକିଏ ସ୍ଥିର ହୋଇ ଆସିବା ପରେ ସେ ମୋତେ କହିଲେ, ଦେଖିବା କେମିତି କର ତୁମର ସ୍ୱଚ୍ଛ ଭାରତ, ସତରେ ସ୍ୱଚ୍ଛ ଭାରତ କରିଛ?
ନା ଘର ଲୋକଙ୍କ ଆଗରେ ଡିମ ପିଟୁଛ? ତାଙ୍କ କଥା ଶୁଣି ମୁଁ କହିଲି, ବୁଝିଲି ନା, ପ୍ରକୃତରେ ଭାରତକୁ ସ୍ୱଚ୍ଛ ରଖୁଥିବା ଲୋକଙ୍କୁ ପ୍ରଶଂସାର ଆବଶ୍ୟକତା ନଥାଏ, ନା ଲାଳସା ଥାଏ ନିଜ ନାଁର ପ୍ରଚାର ପ୍ରସାରରେ। ଏହା ତାଙ୍କ ପାଇଁ ଏକ କର୍ତ୍ତବ୍ୟ। ଆଉ ହଁ, ସ୍ୱଚ୍ଛ ଭାରତ ଆବଶ୍ୟକ କରେ ନାହିଁ ପ୍ରମାଣ ସ୍ୱଚ୍ଛତା, କାହିଁକି ନା ସବୁବେଳେ ସ୍ୱଚ୍ଛତାର ପ୍ରମାଣ ହେଉଛି ସେ ନିଜେ। ଧନ୍ୟବାଦ।